ମରଣାସନ୍ନ ବ୍ୟକ୍ତିଙ୍କ ପାଇଁ କଲ୍ୟାଣକାରୀ କର୍ମ। ସବୁଠାରୁ ପ୍ରଥମେ ଭୂମିକୁ ଗୋବରରେ ଲିପିବା ଉଚିତ। ତାପରେ ଜଳର ରେଖା ଦ୍ୱାରା ଏକ ମଣ୍ଡଳ ତିଆରି କରି ସେଥିରେ ତିଳ ଓ କୁଶ ଘାସ ବିଛାଇ ମରଣାସନ୍ନ ବ୍ୟକ୍ତିଙ୍କୁ ସେଥିରେ ଶୁଆଇଦେବା ଉଚିତ। ତାଙ୍କ ମୁହଁରେ ପଞ୍ଚରତ୍ନ ବା ସ୍ୱର୍ଣ୍ଣ ଆଦି ପକାଇବା ଦ୍ୱାରା ସମସ୍ତ ପାପ ଜଳିଯାଇ ମୁକ୍ତି ମିଳିଥାଏ। ଭୂତ, ପ୍ରେତ, ଆତ୍ମା ଏବଂ ଯମର ଦୂତ ଅପବିତ୍ର ସ୍ଥାନ ଓ ଜମି ଉପରେ ରଖାଯାଇଥିବା ଖଟରୁ ମୃତ ଶରୀରରେ ପ୍ରବେଶ କରନ୍ତି। ତାଙ୍କ ମୁହଁରେ ଗଙ୍ଗାଜଳ ପକାଇବା ଉଚିତ ଅଥବା ତୁଳସୀ ପତ୍ର ରଖିବା ଉଚିତ। କେହି ଶକ ନ କରି ତାଙ୍କ ପାଖରେ ପ୍ରଭୁଙ୍କ ନାମ ନିଅନ୍ତୁ। ଯେପର୍ଯ୍ୟନ୍ତ ପ୍ରାଣ ଅଛି ବିଷ୍ଣୁଙ୍କ ନାମ ନିଅନ୍ତୁ। ଯମରାଜ ନିଜ ଦୂତମାନଙ୍କୁ ଆଦେଶ ଦେଇଛନ୍ତି ଯେ ମୋ ପାଖକୁ ସେହି ଆତ୍ମାମାନଙ୍କୁ ଆଣ ଯେଉଁମାନେ ହରିନାମ ନିଅନ୍ତି ନାହିଁ। ଓମ୍ ହରି ଜପ କରୁଥିବା ବ୍ୟକ୍ତି ମୋ ପାଖକୁ ଆସନ୍ତି ନାହିଁ। ପାପୀ ମନୁଷ୍ୟ ଯେଉଁମାନେ ନାରାୟଣଙ୍କୁ ମାନନ୍ତି ନାହିଁ ସେମାନଙ୍କର କେତେ ବି ପୁଣ୍ୟ କର୍ମ ସେମାନଙ୍କ ପାପକୁ ମେଣ୍ଟାଇ ପାରିବ ନାହିଁ। ହେ ଗରୁଡ଼, ଜାଣତରେ ବା ଅଜାଣତରେ ମନୁଷ୍ୟ ଯେଉଁ ପାପ କରେ ସେହି ପାପର ଶୁଦ୍ଧି ପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବା ଉଚିତ। ଶାସ୍ତ୍ରରେ ଦଶବିଧି ସ୍ନାନ, ଚାନ୍ଦ୍ରାୟଣ ବ୍ରତ, ଗଦାର ଆଦିର ଉଲ୍ଲେଖ ରହିଛି। ଯଦି ମନୁଷ୍ୟ ସେଥିରେ ଅକ୍ଷମ ହେଉଥାଏ ତେବେ ଅତି କମରେ ଚତୁର୍ଥାଂଶ ପ୍ରାୟଶ୍ଚିତ ଅବଶ୍ୟ କରିବା ଉଚିତ। ତାପରେ 10 ମହାଦାନ, ଗାଈ, ଭୂମି, ତିଳ, ସ୍ୱର୍ଣ୍ଣ, ଘିଅ, ବସ୍ତ୍ର, ଗୁଡ଼, ରୂପା, ଲୁଣ ଏଗୁଡ଼ିକର ଦାନ କରିବା ଉଚିତ। ଏହା ପାପର ଶୁଦ୍ଧି ପାଇଁ ପବିତ୍ରତାରେ ଗୋଟିଏ ଅପେକ୍ଷା ଅନ୍ୟଟି ଶ୍ରେଷ୍ଠ। ଯମଦ୍ୱାରରେ ପହଞ୍ଚିବାର ଯେଉଁ ମାର୍ଗ ବତାଯାଇଛି ତାହା ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ, ମବାଦ, ରକ୍ତ ଆଦିରେ ପରିପୂର୍ଣ୍ଣ। ଅତଏବ ସେହି ମାର୍ଗରେ ଥିବା ବୈତରଣୀ ନଦୀକୁ ପାର କରିବା ପାଇଁ ବୈତରଣୀ ଗାଈ ଅର୍ଥାତ୍ ଯେଉଁ ଗାଈ ସର୍ବାଙ୍ଗରେ କଳା ହୋଇଥିବ ଏବଂ ଯାହାର ଧନ ମଧ୍ୟ କଳା ହୋଇଥିବ ଦାନ କରିବା ଉଚିତ। ଏହିସବୁ ଉତ୍ତମ ପ୍ରକୃତିର ବ୍ରାହ୍ମଣଙ୍କୁ ଦେବା ଉଚିତ। ପଦଦାନର ମହତ୍ତ୍ୱ। ଛତ୍ର, ଜତା, ବସ୍ତ୍ର, ଅଙ୍ଗୁଠି, କମଣ୍ଡଳୁ, ଆସନ, ପାତ୍ର ଏବଂ ଭୋଜନ ପଦାର୍ଥ ଏହି 8 ପ୍ରକାରର ପଦଦାନ ଅଟେ। ତିଳପାତ୍ର, ଘୃତପାତ୍ର, ଶଯ୍ୟା ତଥା ଯାହା ନିଜ ଇଚ୍ଛା ତାହା ଦେବା ଉଚିତ। ହେ ପକ୍ଷୀରାଜ, ଏହି ପୃଥିବୀରେ ଯିଏ ପାପର ପ୍ରାୟଶ୍ଚିତ କରିଛି ସବୁ ପ୍ରକାର ଦାନ ଦେଇସାରିଛି। ବୈତରଣୀ ତଥା ଅଷ୍ଟଦାନ କରିସାରିଛି। ଯିଏ ତିଳରେ ପୂର୍ଣ୍ଣ ପାତ୍ର, ଘିଅ ସହ ପୂର୍ଣ୍ଣ ପାତ୍ର, ଶଯ୍ୟାଦାନ ଏବଂ ବିଧିବଦ୍ଧ ପଦଦାନ କରୁଥିବା ବ୍ୟକ୍ତି ନରକରୂପୀ ଗର୍ଭକୁ ଆସେ ନାହିଁ ଅର୍ଥାତ୍ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ମନୁଷ୍ୟ ଯେଉଁ ଦାନ ନିଜେ କରେ ପରଲୋକରେ ସେସବୁ ତାକୁ ପ୍ରାପ୍ତ ହୁଏ। ସେଠାରେ ତାହା ତା ଆଗରେ ରଖାଯାଇଥାଏ। ଛତ୍ରଦାନ କରିବା ଦ୍ୱାରା ମାର୍ଗରେ ସୁଖ ପ୍ରଦାନ କରୁଥିବା ଛାୟା ପ୍ରାପ୍ତ ହୁଏ। ପାଦୁକା ଦାନ ଦ୍ୱାରା ସେହି ମନୁଷ୍ୟ ଘୋଡ଼ା ଉପରେ ବସି ସୁଖପୂର୍ବକ ମାର୍ଗ ଅତିକ୍ରମ କରେ। ଜଳରେ ପରିପୂର୍ଣ୍ଣ କମଣ୍ଡଳୁ ଦାନ ଦ୍ୱାରା ମନୁଷ୍ୟର ସୁଖପୂର୍ବକ ପରଲୋକ ଗମନ କରେ। ବସ୍ତ୍ର ଆଭୂଷଣ ଦାନ କରିବା ଦ୍ୱାରା ଯମଦୂତ ପ୍ରାଣୀକୁ କଷ୍ଟ ଦିଅନ୍ତି ନାହିଁ। ତିଳ, ଧଳା, କଳା, ମାଟିଆ ଯେକୌଣସି ତିଳ ଦାନ ଦ୍ୱାରା ମନ, ବାଣୀ ଏବଂ ଶରୀରର ଦ୍ୱାରା କରାଯାଇଥିବା ପାପ ନଷ୍ଟ ହୁଏ। ସମସ୍ତ ସାଧନ ସହିତ ଶଯ୍ୟା ଦାନ ଦ୍ୱାରା ସ୍ୱର୍ଗଲୋକରେ 60,000 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରଲୋକର ଭୋଗ ଭୋଗେ। ଏହା ବ୍ୟତୀତ ଗାଈ ଦାନ ଦେବା ସମୟରେ ନାନ୍ଦା ନାମ ବୈତରଣୀ ନଦୀରେ ପଡ଼େ ନାହିଁ। ଦୁଃଖ ଓ ରୋଗ ସମୟରେ ରାଶି, ଲୁହା, ସୁନା, କପା, ବସ୍ତ୍ର, ଲୁଣ, 7 ପ୍ରକାର ଶସ୍ୟ, ଭୂମିଖଣ୍ଡ ଦାନ କରିବା ଦ୍ୱାରା ପାପ କର୍ମରୁ ମୁକ୍ତି ମିଳେ। ଲୁହା ଦାନ କରିବା ଦ୍ୱାରା ଯମ ନଗରୀକୁ ଯିବାକୁ ପଡ଼େ ନାହିଁ। ଲୁହା ଦାନ ହାତକୁ ଭୂମି ସହିତ ଛୁଆଁ କରି ଦେବା ଉଚିତ। ଯମରାଜଙ୍କ ହାତରେ ଅନେକ ପ୍ରକାର ଲୁହା ଅସ୍ତ୍ର ଥାଏ। ଏହି ଦାନ ସେହି ଅସ୍ତ୍ରଗୁଡ଼ିକର ପ୍ରଭାବକୁ କମ କରେ। ସୁନା ଦାନ କରିବା ଦ୍ୱାରା ଯମରାଜଙ୍କ ସଭାରେ ଉପସ୍ଥିତ ବ୍ରହ୍ମା ଏବଂ ଅନ୍ୟ ଋଷିମାନେ ପ୍ରସନ୍ନ ହୁଅନ୍ତି, ଯାହା ବରଦାନ ସଦୃଶ। କପା ବସ୍ତ୍ର ଦାନ କଲେ ଯମଦୂତମାନେ କଷ୍ଟ ଦିଅନ୍ତି ନାହିଁ। 7 ପ୍ରକାର ଶସ୍ୟ ଦାନ କରିବା ଦ୍ୱାରା ଯମଦ୍ୱାରରେ ନିୟୋଜିତ କର୍ମଚାରୀମାନେ ଆନନ୍ଦିତ ହୁଅନ୍ତି। ଫସଲ ଥିବା ଭୂମିଖଣ୍ଡ ଦାନ କରିବା ଦ୍ୱାରା ଇନ୍ଦ୍ରଲୋକ ପ୍ରାପ୍ତି ହୁଏ। ପୂର୍ଣ୍ଣ ସଚେତନ ଅବସ୍ଥାରେ ଗୋଟିଏ ଗାଈ ଦାନ କଲେ ଅସୁସ୍ଥ ଅବସ୍ଥାରେ 100 ଏବଂ ମୃତ୍ୟୁ ସମୟରେ 1 ଗାଈ ଦାନ କରିବା ସହିତ ସମାନ। ଗୋଟିଏ ଗାଈ କେବଳ ଜଣକୁ ହିଁ ଦିଆଯିବା ଉଚିତ। ଯଦି ସେ ଏହି ଗାଈକୁ ବିକ୍ରି କରେ କିମ୍ବା ଅନ୍ୟ କାହା ସହିତ ଏହାର ବଣ୍ଟନ କରେ ତେବେ ତାର ପରିବାର 7 ପିଢ଼ି ପର୍ଯ୍ୟନ୍ତ ପୀଡ଼ିତ ରୁହେ। ଗୋଦାନ କରିବାର ବିଧି। କଳା କିମ୍ବା ମାଟିଆ ଗାଈର ଶିଙ୍ଗରେ ସୁନାପତ୍ର ଏବଂ ପାଦରେ ରୂପା ପିନ୍ଧାନ୍ତୁ। ଏହାର କ୍ଷୀର ପିତ୍ତଳ ପାତ୍ରରେ ବାହାର କରନ୍ତୁ। ଗାଈ ଉପରେ କଳା କପଡ଼ାର ଦଶାଳା ପକାନ୍ତୁ। କ୍ଷୀର ପାତ୍ରକୁ ଘୋଡ଼ାଇ ରୁଇ ଉପରେ ରଖନ୍ତୁ। ଏହା ପାଖରେ ଯମରାଜଙ୍କର ଏକ ସୁନା ମୂର୍ତ୍ତି, ଏକ ଲୁହା ଖଣ୍ଡ, ପିତ୍ତଳ ପାତ୍ରରେ ଘିଅ ଏସବୁ ଗାଈ ଉପରେ ରଖନ୍ତୁ। ଆଖୁ ପାତିଆରେ ରେଶମ ସୂତାରେ ବନ୍ଧା ଏକ ଫଟ ତିଆରି କରି ମାଟିରେ ଏକ ଗାତ କରି ପାଣିରେ ଭରି ଏବଂ ଫଟକୁ ଏଥିରେ ରଖନ୍ତୁ। ଗାଈର ଲାଞ୍ଜ ଧରି ପାଦ ଫଟ ଉପରେ ରଖି ବ୍ରାହ୍ମଣକୁ ଦାନ ଦକ୍ଷିଣା ନମସ୍କାର କରି ମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ଭଗବାନ ବିଷ୍ଣୁଙ୍କୁ ନମ୍ର ପ୍ରାର୍ଥନା କରନ୍ତୁ ଯେ, ହେ ପ୍ରଭୁ,
ଆପଣ ପ୍ରାଣୀମାନଙ୍କର ଦାତା, ରକ୍ଷକ ଏବଂ କଲ୍ୟାଣକାରୀ ଅଟନ୍ତି। ଆପଣଙ୍କ ଚରଣରେ ଏହି ଉପହାର ଭେଟ କରୁଥିବା ବୈତରଣୀ ନଦୀରେ ମୁଁ ନମସ୍କାର କରୁଛି। ହେ ଗୋମାତା, ଆପଣ ଦେବୀ ଶକ୍ତି ରୂପରେ ମୋର ପାପ ନାଶ କରନ୍ତୁ। ତାପରେ ହାତ ଯୋଡ଼ି ଯମରାଜଙ୍କୁ ଗାଈ ପ୍ରତିମା ରୂପରେ ଦେଖି ଏସବୁ ଚାରିପଟେ ଏକ ଚକ୍କର ଲଗାଇ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଗୋଦାନ ପାଇଁ ଶୁଭ ସମୟ ସ୍ଥାନ ସମସ୍ତ ପବିତ୍ର ସ୍ନାନ ସ୍ଥଳ, ବ୍ରାହ୍ମଣମାନଙ୍କର ନିବାସ ସ୍ଥାନ, ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ, ନୂଆ ଚାନ୍ଦ ଥିବା ଦିନ ଟିକିଏ ସମ୍ପତ୍ତି ଧନ ନିଜ ହାତରେ ଦାନ କରାଯାଇଥିବାର ପ୍ରଭାବ ସବୁବେଳେ ରହିଥାଏ। ଧନ ସମ୍ପତ୍ତି, ପତ୍ନୀ, ପରିବାର ସବୁ ନଷ୍ଟ ହେବାକୁ ଯାଉଛି। ତେଣୁ ପୁଣ୍ୟ କର୍ମ ସଞ୍ଚୟ କର। ପୁଣ୍ୟ ଦାନ ଛୋଟ ବଡ଼ରେ ମୋତେ କୌଣସି ଫରକ ପଡ଼େ ନାହିଁ। ଲୋଭ ହେତୁ ଯେଉଁ ପାପୀ ଲୋକମାନେ ରୋଗରେ ପୁଣ୍ୟଦାନ କରନ୍ତି ନାହିଁ, ସେମାନେ ସବୁବେଳେ ଦୁଃଖୀ ରୁହନ୍ତି। ପୁତ୍ର, ପୌତ୍ର, ଭାଇ, ବନ୍ଧୁ, ମିତ୍ର ଯେଉଁ ମରଣାସନ୍ନ ବ୍ୟକ୍ତିଙ୍କ ପାଇଁ ଦାନ ପୁଣ୍ୟ କରନ୍ତି ନାହିଁ, ସେମାନଙ୍କୁ ବ୍ରାହ୍ମଣ ହତ୍ୟାର ପାପ ଲାଗେ। ଏହି ବର୍ଣ୍ଣିତ ସମସ୍ତ ପ୍ରକାର ଦାନରେ ପ୍ରାଣୀର ଶ୍ରଦ୍ଧା ଏବଂ ଅଶ୍ରଦ୍ଧାରୁ ଆସିଥିବା ଦାନର ଅଧିକତା ଏବଂ କମି ହେତୁ ତାର ଫଳରେ ଶ୍ରେଷ୍ଠତା ଏବଂ ଲଘୁତା ଆସେ। ଭୂମିରେ ତିଆରି ହୋଇଯାଉଥିବା ଏହି ମଣ୍ଡଳରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଲକ୍ଷ୍ମୀ ତଥା ଅଗ୍ନି ଦେବତା ବିରାଜମାନ ହୁଅନ୍ତି। ଅତଏବ ମଣ୍ଡଳର ନିର୍ମାଣ ଅବଶ୍ୟ କରିବା ଉଚିତ। ମଣ୍ଡଳହୀନ ଭୂମିରେ ପ୍ରାଣତ୍ୟାଗ କଲେ ତାକୁ ଅନ୍ୟ ଯୋନି ପ୍ରାପ୍ତି ତିଳମର ଜାଳରୁ ଉତ୍ପନ୍ନ ହୋଇଛି। ଏହାର ପ୍ରୟୋଗ କରିବା ଦ୍ୱାରା ଅସୁର, ଦାନବ, ଦୈତ୍ୟ ପଳାଇ ଯାଆନ୍ତି। ଗୋଟିଏ ତିଳର ଦାନା 32 ସେର ସୁନା ତିଳ ସହିତ ସମାନ। କୁସୁମ ଶରୀରର ଲୋମରୁ ଉତ୍ପନ୍ନ ହୋଇଛି। କୁଶର ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ ତଥା ଅଗ୍ରଭାଗରେ ଶିବଙ୍କୁ ଜାଣିବା ଉଚିତ। ଏଥିପାଇଁ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଖ୍ୟ ରୂପରେ କୁଶକୁ ଏବଂ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତିଳର ମହତ୍ତ୍ୱ ରହିଛି। ହେ ପକ୍ଷୀଶ୍ରେଷ୍ଠ ବିଷ୍ଣୁ, ଏକାଦଶୀ ବ୍ରତ, ଗୀତା, ତୁଳସୀ, ବ୍ରାହ୍ମଣ ଏବଂ ଗାଈ ଏହି 6ଟି ଦୁର୍ଗମ ଅସାର ସଂସାରରେ ଲୋକମାନଙ୍କୁ ମୁକ୍ତି ପ୍ରଦାନ କରିବାର ସାଧନ ଅଟେ। ଅନ୍ତିମ ନିଶ୍ୱାସରେ ଓଁ ଗଙ୍ଗା ଓଁ ଗଙ୍ଗା ଭାଗବତ ଗୀତାର ଶ୍ଲୋକ ଅଥବା ହରିନାମ ଜପିବା ଦ୍ୱାରା ମଙ୍ଗଳକାରୀ ହୁଏ। ମୃତ୍ୟୁ ସମୟରେ ମରଣାସନ୍ନ ବ୍ୟକ୍ତିର 2 ହାତରେ କୁଶ ରଖିବା ଉଚିତ। ଏହାଦ୍ୱାରା ପ୍ରାଣୀ ବିଷ୍ଣୁଲୋକକୁ ପ୍ରାପ୍ତ ହୁଏ। ଲାବନା ରସ ପିତୃପୁରୁଷମାନଙ୍କୁ ପ୍ରିୟ ହୁଏ କିମ୍ବା ସ୍ୱର୍ଗ ପ୍ରଦାନ କରେ। ତାଙ୍କ ନିକଟରେ ତୁଳସୀ ଗଛ, ଶାଳଗ୍ରାମ ଓ ଶିଳା ସମସ୍ତ ପାପକୁ ନଷ୍ଟ କରି ମଧ୍ୟ ଆଣି ରଖନ୍ତୁ। ଯେଉଁ ଘରେ ତୁଳସୀ ସ୍ଥଳ ତିଆରି କରି ତୁଳସୀ ପୂଜା କରାଯାଏ, ତାହା ଏକ ପବିତ୍ର ସ୍ନାନର ସ୍ଥାନ ବୋଲି ମନାଯାଏ ଏବଂ ଯମଦୂତ ସେଠାକୁ ଆସନ୍ତି ନାହିଁ। ଏହାପରେ ବିଧି ଅନୁସାରେ ସୂଚକ ପାଠ କରିବା ଉଚିତ। ଏହା କରିବା ଦ୍ୱାରା ମୃତ୍ୟୁ ମୁକ୍ତିଦାୟକ ହୁଏ। ଶକ ନ କରି ପୁଅକୁ ମୁଣ୍ଡିଆ କରି ନୂଆ ବସ୍ତ୍ର ପିନ୍ଧାଇ ନିଜ ପ୍ରିୟଜନମାନଙ୍କ ସହିତ ଶବକୁ ସ୍ନାନ କରାଇବା ଉଚିତ। ଏହାପରେ ମୃତ ବ୍ୟକ୍ତିର ଶରୀରର ବିଭିନ୍ନ ସ୍ଥାନରେ ସୁନାର ଶଳାଖା ରଖନ୍ତୁ। ତାଙ୍କ ଶବକୁ 2ଟି ବସ୍ତ୍ରରେ ଆଚ୍ଛାଦିତ କରି କୁଙ୍କୁମ ଏବଂ ଅକ୍ଷତରେ ପୂଜା କରିବା ଉଚିତ। ଘରର ବାହାରଣୀ ଏବଂ ଅନ୍ୟମାନଙ୍କ ଶବ ଚାରିପଟେ ପରିକ୍ରମ କରିବାକୁ କୁହନ୍ତୁ। ତାକୁ ପୂଜା କରିବା ଉଚିତ ଏବଂ ମୃତ୍ୟୁ ସ୍ଥାନରେ ଚାଉଳର ଖିଲ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ମାତା ଧରଣୀ ଏବଂ ଦିବ୍ୟ ଶକ୍ତିମାନେ ପ୍ରସନ୍ନ ହୁଅନ୍ତି। ଫୁଲମାଳାରେ ସୁସଜ୍ଜିତ କରି ତାଙ୍କୁ ପୁଅ ଓ ବନ୍ଧୁମାନଙ୍କ ସହିତ ଦ୍ୱାରରୁ ନିଅ। ସେହି ସମୟରେ ପୁଅକୁ ମୃତ ପିତାମାତାଙ୍କ ଶବକୁ କାନ୍ଧରେ ରଖି ନିଜେ ନେବା ଉଚିତ। ଯଦି ମନୁଷ୍ୟକୁ ମୋକ୍ଷ ନ ମିଳେ, ତେବେ ପୁଅ ନରକରୁ ତାକୁ ଉଦ୍ଧାର କରିଦିଏ। ଯେଉଁ ପୁଅ ଶବକୁ କାନ୍ଧ ଦିଏ, ପ୍ରତ୍ୟେକ ପାଦରେ ଅଶ୍ୱମେଧ ଯଜ୍ଞର ତାକୁ ଫଳ ମିଳେ।